ରଥ ବର୍ତ୍ତମାନ ଦକ୍ଷିଣ ମୁଣ୍ଡ ହେଉଛି, ଦେଖୁଛନ୍ତି କେତେ ଭିଡ଼ ହେଇଛି। Hi friends, welcome back to my channel Rishi ଏକ୍ସପ୍ରେସ୍କୁ ସ୍ୱାଗତ କରୁଛି ମୁଁ ବବଲୁ। ରାତି ପାହିଲେ ରଥଯାତ୍ରା, ଏଇଲେ ରଥ ଯାଇକି ସିଂହଦ୍ୱାରରେ ଲାଗିବ। ବର୍ତ୍ତମାନ ଦକ୍ଷିଣ ମୋଡ଼ ହେଇକି ଲାଗୁଛି ସିଂହଦ୍ୱାରରେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରଥ ଯାଉଛି ସିଂହଦ୍ୱାରକୁ ଲାଗିବ, କାହିଁକି ରାତି ପାହିଲେ ରଥଯାତ୍ରା ଅଛି, ସେଇଥିପାଇଁ ରଥ ଯାଇକି ଆଜି ସିଂହଦ୍ୱାରରେ ଲାଗିବ। ଇଏ ହେଉଛି ବଳଭଦ୍ରଙ୍କ ରଥ, ବଡ଼ ଠାକୁର ଏଇଥିରେ ଆସିବେ, ତାଙ୍କର ରଥ ଏଇଟା। ସେ ପ୍ରଥମେ ଯାଉଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ବଳଭଦ୍ରଙ୍କ ରଥ, ପୁରା ନିଖୁଣ ଭାବରେ ସବୁ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ବଡ଼ ଠାକୁରଙ୍କ ବଡ଼ ରଥ। ଏଇ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, ଆଗକୁ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠାରେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମାଉସୀ ତାଙ୍କ ଘରକୁ ଆସିବେ, କେତେ ସୁନ୍ଦର ଝୁଟି ପକା ହେଉଛି। ଏଇ ଯେଉଁ ଝୁଟି ପଡ଼ୁଛି ତିନୋଟି ରଥ ତିନୋଟି ଜାଗାରେ ଆସିକି ପହଞ୍ଚିବ। ମହାପ୍ରଭୁ ଜଗନ୍ନାଥଙ୍କର, ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥ ପହଞ୍ଚିବ। ତାରି ପାଇଁ ବହୁତ ସାଜସଜ୍ଜା ଚାଲିଛି, ବହୁତ ଝୁଟି ପଡ଼ୁଛି, କେତେ ଲୋକ ଲାଗିଛନ୍ତି। ଏଇଠି ରଥ ଆସିକି ପହଞ୍ଚିବ, ତେଣୁ ସ୍ନେହର ଆଦର ବହୁତ ସୁନ୍ଦର ଝୁଟି ପକାଉଛନ୍ତି। ଝୁଟି ବାହାରୁ ଆସିଛନ୍ତି ଝୁଟି ପକାଇବାକୁ, ତେଣୁ ବହୁତ ସୁନ୍ଦର ହେଇଛି, ଝୁଟି ପଡ଼ୁଛି। ଏଇଠି ରଥ ଆସିକି ପହଞ୍ଚିବ, ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଠାରେ ଦେଖନ୍ତୁ କେତେ ଭିଡ଼ ହେଇଛି ବଳଭଦ୍ରଙ୍କ ରଥ ଟାଣିବା ପାଇଁ। ୟା ପରେ ପରେ ସୁଭଦ୍ରା ଆଉ ଜଗନ୍ନାଥଙ୍କ ରଥ ପରେ ପରେ ଆସିବ। ତେଣୁ ଇଏ ବଳଭଦ୍ରଙ୍କ ରଥ ଟାଣିବା ପାଇଁ ଏତିକି ଭିଡ଼ ହେଇଛି, ପଛରେ ପଛରେ ଆହୁରି ଅନେକ ଭିଡ଼ ହେଇଛି। ଦେଖନ୍ତୁ ବଳଭଦ୍ର ରଥଙ୍କର କେମିତି ଭିଡ଼ ହେଇଛି, ଦେଖନ୍ତୁ ଏ ବଳଭଦ୍ର ରଥ ଟଣା ଚାଲିଛି। ତାପରେ ପରେ ସୁଭଦ୍ରା ମାଆଙ୍କର ଆଉ ଆମର ଜଗନ୍ନାଥଙ୍କର ରଥ ଆସିବ ପଛେ ପଛେ। ଇଏ ହେଉଛି ବଳଭଦ୍ରଙ୍କ ରଥ ଟଣା ଚାଲିଛି। କେତେ ସୁନ୍ଦର ଲୋକ, କେତେ ଭିଡ଼ ହେଇଛି, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ସାରା ଭାରତବର୍ଷରୁ ଲୋକ ଆସିଛନ୍ତି ଟିକେ ରଥ ଟାଣିବା ପାଇଁ। ସେ ଯେଉଁ ରଥର ଟାଣିବାର ଯେଉଁ ମଜା ଥାଏ, ଯେଉଁ ଖୁସି ଥାଏ, ଯେଉଁ ଆନନ୍ଦ ଥାଏ, ତାହାକୁ ଉପଭୋଗ କରିବା ପାଇଁ ଦେଶରୁ ଦେଶ ବାହାରୁ ମଧ୍ୟ ଲୋକ ଆସିଛନ୍ତି ଟିକେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖା କରିବେ ଆଉ ତାର ରଥଟି ଟାଣିବା ପାଇଁ ଆସିଛନ୍ତି ବହୁ ଦୂର ଦୂରାନ୍ତର ଲୋକ। ଆଉ ବହୁତ ଖୁସିର ଆନନ୍ଦର ସହ ରଥଟିକୁ ଟାଣୁଛନ୍ତି। କେତେ ସୁନ୍ଦର ବି ଲାଗୁଛି ଦେଖିବାକୁ, ଭିଡ଼ିଓ କରିବାକୁ ତାଠୁ ବି ଆହୁରି ଅଧିକ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭିଡ଼ି ଚାଲିଛି, ଏତେ ଗହଳି ଭିତରେ ରଥ କେମିତି ଚାଲିଛି ଦେଖନ୍ତୁ। ଏଇଠି ଆଉ ଗୋଟେ କଥା କହିବି, ଆମେ ଆପଣମାନେ ଯେତେବେଳେ ଯାଇଥିବେ ଭିଡ଼ ଗହଳି ଭିତରେ ପିଲାଙ୍କୁ ନିଜ ନିଜ ପିଲାଙ୍କୁ କାନ୍ଧରେ ବସି ଯେଉଁ ଦେଖାଉଥିବେ, ତା'ର ଗୋଟେ ଅଲଗା ପ୍ରକାର ମଜା ଥାଏ। ଏତେ ଗହଳି ଭିତରେ ପିଲା ଯେତେବେଳେ ଦେଖିପାରୁନଥିଲେ, ବାପା କାନ୍ଧ ଉପରେ ବସିକି ତାକୁ ଦେଖାଉଥିବେ, ତା'ର ଗୋଟେ ମଜା ଅଲଗା ଥାଏ। ଏଇ ଗହଳି ଭିତରେ ସେ ଯେଉଁ ପିଲାଦିନର କଥା ମନେ ପଡ଼ିଯାଏ, ସେସବୁ କଥା। ତେଣୁ ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ସୁଭଦ୍ରା ମାଆଙ୍କ ରଥ, ଏଠି ବି ବହୁତ ଭିଡ଼ ହେଇଛି। ସୁଭଦ୍ରା ମାଆଙ୍କ ରଥ ଦେଖନ୍ତୁ କେତେ ଭିଡ଼ ହେଇଛି। ବଳଭଦ୍ରଙ୍କ ରଥ ଯେତେ ଭିଡ଼ ହେଇଥିଲା, ସୁଭଦ୍ରା ମାଆଙ୍କ ରଥ ସେତେ ଭିଡ଼ ହେଇଛି। ଶେଷରେ ମହାପ୍ରଭୁ ଜଗନ୍ନାଥ ଲାଷ୍ଟରେ ଆସୁଛନ୍ତି, ଶେଷରେ ସବୁ ଭକ୍ତଙ୍କୁ ଭିଡ଼ି ଧରିଛନ୍ତି ସାଙ୍ଗରେ। ଦେଖନ୍ତୁ କେତେ ଭିଡ଼ ହେଇଛି ତାଙ୍କ ରଥ ଟାଣିବାକୁ। ସମସ୍ତେ ଚାହାନ୍ତି ଟିକେ ଜଗନ୍ନାଥଙ୍କ ରଥରେ ଟିକେ ଦୌଡ଼ିରେ ହାତ ମାରିଦେବା, ଟିକେ ମଜା ନେବା ତା'ର। ଆଉ ଭିଡ଼ ଭିତରେ ସମସ୍ତେ ଚାହାନ୍ତି ସେ ସବୁ ଭକ୍ତଙ୍କୁ ପଛରେ ନେଇକି ନିଜର ମାଉସୀ ମା ମନ୍ଦିରକୁ ଯାଆନ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ୟା ପରେ ପରେ ଦେଖିବି ରଥ ପରେ ଆମର ଆଉ କ'ଣ କ'ଣ ମଜା କଲେ ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ରାମ ଦୋଳି ପଡ଼ିଛି, କେତେ ବଡ଼ ଦୋଳିଟେ। ମୁଁ କେବେ ବସିନଥିଲି, ପିଲାବେଳେ ଥରେ ବସିଥିଲି, କିନ୍ତୁ ଋଷି ବସିବ ବୋଲି କହିଲା, ତେଣୁ ସାଙ୍ଗ ହେଇକି ଆମେ ଦୁଇ ଜଣ ବସିଥିଲୁ। ମୋର ତ ଜୀବନ ବାହାରି ଯାଇଥିଲା, ଏତେ ବଡ଼ ଦୋଳିରେ ମୁଁ କେବେ ବସିନଥିଲି, ପ୍ରଥମ ଥର ବସିଲି। ଏତେ ମୋତେ ଲାଗୁଥାଏ କି ମୋ ଜୀବନ ବାହାରି ପଳାଉଛି ଦେହରୁ, ଏତେ ଡର ଲାଗୁଥାଏ। ସେଇ 5-7 ମିନିଟ୍ କେତେ ଭୟରେ ମୁଁ କାଟିଛି ମୁଁ କହିପାରିବି ନାହିଁ। କେତେ ଡେଞ୍ଜର ଏ ଦୋଳି, ଯିଏ ବସିଛି ତା'ର ସେ ଅନୁଭବ କରିପାରୁଛି କେତେ ମଜା ଲାଗେ, କେତେ ଖୁସି ଲାଗେ ଆଉ କେତେ ଡର ଲାଗେ। ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଯେଉଁମାନେ ଦୋଳିରେ ବସିଛନ୍ତି କେମିତି ଲାଗେ। ଦେଖନ୍ତୁ ଇଏ ଦୋଳି ପଡ଼ିଥିଲା, ତାପରେ ପରେ ଆମେ ଆହୁରି ବି ମଜା କରିଥିଲୁ। ଏତେ ଭୟ ଲାଗୁଥିଲା କି ମୁଁ ଯିଏ ଚଳାଉଥିଲେ ଦୋଳି, ମୁଁ ତାକୁ କହୁଥିଲି ବାରମ୍ବାର ଟିକେ ରଖିଦିଅ, ମୁଁ ଓହ୍ଲେଇ ପଡ଼ିବି, ଟିକେ ରଖିଦିଅ, କିନ୍ତୁ ସେ ମୋ କଥା ଶୁଣୁନଥିଲେ। କିନ୍ତୁ ମୁଁ ଖାଲି ଡରେ ଡରରେ ସେଇଥିରୁ ବସିଛି, କେତେ ଭୟ ଲାଗୁଥିଲା। ଯେତେବେଳେ ଉପରକୁ ଯାଉଥିଲା ସେତେବେଳେ ଅଲଗା ଫିଲିଂ ଆସୁଥିଲା, ଆଉ ଯେତେବେଳେ ତଳକୁ ଖସୁଥିଲା ଲାଗୁଥିଲା କି ଦେହରୁ ଜୀବନଟା ମୋର ବାହାରିକି ପଳେଇ ଯାଉଛି, ସେହିପରି ଲାଗୁଥିଲା। ଉଠିଲା ବେଳେ ଗୋଟେ ପ୍ରକାର ଆଉ ଓହ୍ଲେଇଲା ବେଳେ ଆଉ ଗୋଟେ ପ୍ରକାର ଲାଗୁଥିଲା। ଏଠାରେ ଦେଖନ୍ତୁ ପ୍ରିୟଙ୍କା ମ୍ୟାଡ଼ାମଙ୍କର ସୁଟିଂ ଚାଲିଛି, ଭଜନ ସୁଟିଂ। ସେ ରଥ 3ଟି ରଥ ଆଗରେ ତାଙ୍କର ସୁଟିଂ ଚାଲିଛି, ଭଜନ ସୁଟିଂ। ଏଠାରେ ଦେଖନ୍ତୁ ସେବାୟତମାନେ ତାଙ୍କର ଚାରୁମାଳ ନେଉଛନ୍ତି ରଥରେ ବାନ୍ଧିବାକୁ। ସେପଟେ ଆମର ବାହୁଡ଼ା ପାଇଁ ରଥ ପ୍ରିପାରେସନ୍ ଚାଲିଛି, ତେଣୁ ଚାରୁମାଳ ଏପଟୁ ସେପଟକୁ ଯାଉଛି, ରଥରେ ଲାଗିବ। ଆମର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଇଏ ସବୁ ସେବାୟତ ତାଙ୍କର ରଥରେ ଯେଉଁମାନେ ଚାରୁମାଳ ବାନ୍ଧନ୍ତି, ତେଣୁ ସେମାନେ ନେଉଛନ୍ତି ଚାରୁମାଳ ଆରପଟିକି ତାଙ୍କ ରଥରେ ଲାଗିବ କେମିତି ସେ ସେହିପରି ନିଅନ୍ତି। ଦେଖନ୍ତୁ କେମିତି ନେଉଛନ୍ତି ଚାରୁମାଳ ଆରପଟକୁ ଯାଉଛି। ଏଠାରେ ଦେଖିପାରୁଥିବେ ବାହୁଡ଼ା ଯାତ୍ରାରେ କିପରି ଭିନ୍ନ ଭିନ୍ନ ସବୁ ଆମର ରଙ୍ଗ ବେରଙ୍ଗର ସବୁ ଡ୍ରେସ୍ ପିନ୍ଧି ଯିଏ ଯାହାର ଅଭିନୟ କରୁଛନ୍ତି। ଏଠାରେ କାଳୀମା ନିଜର ଇଏ ପିନ୍ଧି ଡ୍ରେସ୍, ସେ କେମିତି ଆମର ତାଙ୍କ କାଳୀ ଅଭିନୟରେ ସେ କେମିତି ନିଖୁଣ ଅଭିନୟ କରୁଛନ୍ତି ରଥ ସାମ୍ନାରେ ମହାପ୍ରଭୁଙ୍କୁ ଟିକେ ଖୁସି କରିବା ପାଇଁ କେମିତି ଚାଲିଛି ସବୁ ନାଚ ନୃତ୍ୟ ଗୀତ ସବୁ ଚାଲିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି କାଳୀମା କିପରି ନାଚୁଛନ୍ତି ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ନିଶ୍ଚିତ ଚାହିଁବି କି ଏତେ ବଡ଼ ବାହୁଡ଼ା ଯାତ୍ରାରେ ଏତେ ଭିଡ଼ ହେଇଛି, ତାରି ମଧ୍ୟରେ ଏକ ଛୋଟ କୁନି ପିଲାଟେ ଛୋଟ ରଥଟେ ସବୁଠୁ ଛୋଟ ରଥ ବନେଇ ଭିଡ଼ ଭିତରେ ମାନେ ଲୋକଙ୍କୁ ଏତେ ଖୁସି କରାଉଛି ତାର ଜବାବ ନାହିଁ। ସବୁଠୁ ଛୋଟ ରଥ ସେଇ ବି ବାହୁଡ଼ା ଯାତ୍ରା ଭିଡ଼ ଭିତରେ କେମିତି ସିଏ ଟାଣୁଛନ୍ତି, ଆଉ ଦେଖିବାକୁ ଲୋକ ବହୁତ ଆଗ୍ରହ ସହ ଦେଖୁଛନ୍ତି। ବଳଭଦ୍ରଙ୍କ ରଥର ଦଉଡ଼ି ଛିଣ୍ଡି ଯାଇ ଦେଖନ୍ତୁ କେତେ ଭିଡ଼ରେ ଦଉଡ଼ିରେ ଛିଣ୍ଡି ଯାଇଛି। ସେମିତି କିଛି ହେଇନାହିଁ, ଯାହା ଜଣାପଡ଼ୁଛି ଚକ ଲାଗିକି ଛିଣ୍ଡି ଯାଇଛି, ତେଣୁ ସେମିତି କିଛି ଅଘଟଣ ନାହିଁ ଯେ ପାଇଁ ରଥ ଦଉଡ଼ି ଛିଣ୍ଡିଛି। ଯାହା ଜଣାପଡ଼ୁଛି କି ଚକ ଲାଗିକି ଛିଣ୍ଡିଛି। ଦେଖିପାରୁଥିବେ ବାହୁଡ଼ାରେ କେତେ ଭିଡ଼ ହେଇଛି, ଲୋକଙ୍କର ଲକ୍ଷାଧିକ ଭିଡ଼, ତାରି ମଧ୍ୟରେ ରଥ ଟଣା ଚାଲିଛି। ଇଏ ହେଉଛି ବାହୁଡ଼ା ଯାତ୍ରାର ଦୃଶ୍ୟ ଦେଖିପାରୁଥିବେ। ଆପଣମାନେ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ। ଏ ଭିଡ଼ିଓଟି ଏଇଠି ଶେଷ କରୁଛି, ଆଗକୁ ଆଉ ବେଶୀ ବଡ଼ କରିବନି। ତେଣୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଆଉ ରଥଯାତ୍ରା କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ରହୁଛି, ଆଗକୁ ଭଲ ଭଲ ଭିଡ଼ିଓରେ ଆପଣଙ୍କୁ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।